ସରିଛି ଏଗାର ଦିନ ମା ଗଜଲକ୍ଷ୍ମୀଙ୍କର ପୂଜା ଆଜି ହେଉଛି ଭସାଣୀ ଉତ୍ସବ ଏବେ ଚଳିତ ବର୍ଷ ଯେହେତୁ କରୋନା କଟକଣା ରହିଛି ପୂର୍ବ ବର୍ଷ ଅଭଳିଆ ସେଭଳି ଭାବରେ କୌଣସି ଆଡ଼ମ୍ବରପୂର୍ଣ୍ଣ ନହୋଇ ନିରାଡ଼ମ୍ବର ଭାବରେ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବରେ ପାଳନ କରାଯାଉଅଛି ମାଆଙ୍କର ଭସାଣୀ ପୂଜା ତେବେ ଯେହେତୁ ଚଳିତ ବର୍ଷ କରୋନା ରହିଛି ତେଣୁକରି ଜିଲ୍ଲା ପ୍ରଶାସନ ଓ ମିଳିତ ବଜାର ପୂଜା କମିଟି ନିଷ୍ପତ୍ତି ନେଇଥିଲେ କି 38 ପୂଜା ମଣ୍ଡପ ସେମାନେ ସେମାନଙ୍କର ନିର୍ଦ୍ଧାରିତ ହୋଇଥିବା 11 ଜଳାଶୟରେ ସେମାନେ ବିସର୍ଜନ କରିବେ ବୋଲି ତେବେ ସେହି ଅନୁସାରେ ଆଜି ବିସର୍ଜନ କରିବେ ତେବେ ଆଜି ସକାଳୁ ସକାଳୁ ଶ୍ରୀ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ମୀନା ବଜାର ସ୍ଥିତ ପୂଜା ମଣ୍ଡପରେ ପହଞ୍ଚି ପ୍ରଥମେ ଶୁଭାରମ୍ଭ କରିଥିଲେ ଭସାଣୀ ଉତ୍ସବ ତେବେ ବର୍ତ୍ତମାନ ଆମେ ଅଛୁ କାଞ୍ଚନ ବଜାର ପୂଜା ମଣ୍ଡପରେ ଯାହାର ଭସାଣୀ ଉତ୍ସବ ବର୍ତ୍ତମାନ ଚାଲିଛି ତେବେ ଆମେ କର୍ମକର୍ତ୍ତା ଓ ତାଙ୍କ ସଭାପତିଙ୍କ ସହିତ ଅଧିକ ଆଲୋଚନା କରିବା କିଭଳି ଭାବରେ ଆଜି ଭସାଣୀ ପାଇଁ ଆୟୋଜନ କରାଯାଇଛି କ'ଣ କହିବେ ସାର୍ ଆଜି କିଭଳି ଭାବରେ ଭସାଣୀ ପାଇଁ ଆୟୋଜନ କରାଯାଇଛି ଦେଖନ୍ତୁ କୋଭିଡ୍ କଟକଣା ଭିତରେ ଆମେ ପୂଜା କରିଥିଲୁ ମାଆଙ୍କୁ ଆବାହନ କରିଥିଲୁ ଏବଂ କୋଭିଡ୍ର ସମସ୍ତ ନୀତି ନିୟମ ମାନିଆ ମାଆଙ୍କୁ ଆବାହନ କରିଥିଲୁ ପୂଜା କରିଥିଲୁ ଦୀର୍ଘ 11 ଧରି ପୂଜା କରିଥିଲୁ ଆଜି ଆଜି ମାଆଙ୍କ ଭସାଣୀ ଉତ୍ସବ ଆଜି ମଧ୍ୟ ନିରାଡ଼ମ୍ବର ଭାବରେ ଆମେ ମାଆଙ୍କୁ ବିଦାୟ ଦେଉଛୁ ପୁଣି ବଞ୍ଚିଥିଲେ ବର୍ଷେ ମାଆଙ୍କୁ ଆମେ କହୁଛୁ ମାଆ ବିଶ୍ୱ ଦରବାରରେ ଯେଉଁ କରୋନା ମହାମାରୀ ବ୍ୟାପିଛି ତାକୁ ମାଆ ନିଶ୍ଚିନ୍ତ ଭାବରେ ଖଣ୍ଡନ କରିବେ ଏବଂ ବିଶ୍ୱବାସୀଙ୍କୁ ଏଥିରୁ ଉଦ୍ଧାର କରିବେ ଆସନ୍ତା ଲକ୍ଷ୍ମୀ ପୂଜା ଆହୁରି ଜାକଜକମରେ ଦ୍ୱିଗୁଣ ଉତ୍ସାହରେ ପାଳିତ ହେବ ଏହା ମାଆଙ୍କୁ ଆମେ ପ୍ରାର୍ଥନା କରିଛୁ ଏବଂ ସମସ୍ତ କୋଭିଡ୍ ନିୟମ ମାନି ଆମେ ଏ ବର୍ଷ ପୂଜା ପାଳନ କରିଛୁ କୌଣସି ଜନସାଧାରଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିନାହୁଁ ଆମ ତରଫରୁ ଆଟଲିଷ୍ଟ କୌଣସି ଅସୁବିଧା କରିବାକୁ ପଡ଼ିନାହୁଁ ମାଆଙ୍କୁ ଘର ଭିତରେ ଆବଦ୍ଧ ଘର ଭିତରେ ପୂଜା କରିଛୁ ଏବଂ ସମସ୍ତ ନୀତି ନିୟମ ମାଆଙ୍କର କେବଳ କରାଯାଇଛି କୌଣସି ପ୍ରକାର ସାଜସଜ୍ଜା ଲାଇଟ୍ ସଜ୍ଜା ଆମେ କରିନାହୁଁ କେବଳ ମାଆଙ୍କର ବିଧି ଆମେ ପାଳନ କରୁଛୁ 11 ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସଭାପତି କହୁଥିଲେ କି ଯେହେତୁ କରୋନା ରହିଛି ତେଣୁକରି ନିରାଡ଼ମ୍ବର ଭାବରେ ମାଆଙ୍କୁ ପୂଜା କରାଯାଇଥିଲା କୌଣସି ସାଜସଜ୍ଜା କରାଯାଇନଥିଲା ଏବଂ କେବଳ ମାଆଙ୍କୁ ପ୍ରତିମୂର୍ତ୍ତିକୁ କେବଳ ପୂଜା କରାଯାଉଥିଲା ଢେଙ୍କାନାଳରୁ ବିପ୍ଲବ ରାଉଲ ଅର୍ଗସ୍ ନ୍ୟୁଜ୍